ପିଲାମାନେ, ଆଜି ଆମେ ବ୍ୟାକରଣର ଆଉ ଏକ ନୂତନ ଅଧ୍ୟାୟ ପଢ଼ିବା। ଆଗରୁ ଆମେ ବାକ୍ୟ କାହାକୁ କହନ୍ତି, ବାକ୍ୟ କେମିତି ତିଆରି ହୁଏ, ଏସବୁ ବିଷୟରେ ଆମେ ଭଲ ଭାବରେ ଜାଣିଲେ। ବର୍ତ୍ତମାନ ତାର ପରବର୍ତ୍ତୀ ଯେଉଁ ପଦକ୍ଷେପ ରହିଛି ବା ପରବର୍ତ୍ତୀ ଯେଉଁ ସୋପାନ ରହିଛି, ସେ ସୋପାନକୁ ଆମେ ବର୍ତ୍ତମାନ ଜାଣିବା ଯେ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ଯାହାକୁ ଆମେ କହିବା ବାକ୍ୟର ପ୍ରକାର ଭେଦ। ପିଲାମାନେ, ଏଇଟା ଜାଣିବା ନିହାତି ଦରକାର ଆମର ଯେ ବାକ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛି। ଆମେ ଯେତେବେଳେ କୌଣସି ଗୋଟେ ପ୍ରବନ୍ଧ ଲେଖୁଛୁ ବା କୌଣସି ଗୋଟେ କାମ ଦିଆଗଲେ, ସରଳାର୍ଥ ଦିଆଗଲେ ଆମେ ବାକ୍ୟ ଲେଖୁଛୁ, ତା ଦେହରେ ବିଭିନ୍ନ ପ୍ରକାରର ବାକ୍ୟ ଲେଖୁଛୁ। ଆମେ ବହୁତ ଗୁଡ଼ିଏ ବାକ୍ୟ ଲେଖୁଛୁ, କିନ୍ତୁ ଆମେ ଜାଣିନୁ ସେ ବାକ୍ୟ ଭିତରୁ କେଉଁ ବାକ୍ୟଟି କିପରି। ତେବେ ବର୍ତ୍ତମାନ ଆମେ ଜାଣିବା ଯେ ବାକ୍ୟର ପ୍ରକାର ଭେଦ ବା ବାକ୍ୟ କେତେ ପ୍ରକାର, କ'ଣ କ'ଣ। ଏ କଥାକୁ ଜାଣିବା ପୂର୍ବରୁ ତୁମକୁ ଗୋଟେ କଥା ମୁଁ କହି ରଖେ। ବାକ୍ୟର ଦୁଇ ପ୍ରକାର ରୂପ ଅଛି। ଗୋଟେ ବାକ୍ୟର ଦୁଇ ପ୍ରକାର ରୂପ ଅଛି। ଗୋଟିଏ ରୂପ କେମିତି ତିଆରି ହୁଏ ନା, ତାକୁ ଗଠନ କରିବା ଦୃଷ୍ଟିରୁ। ଆମେ ବାକ୍ୟକୁ ଯେଉଁ ତିଆରି କରୁ, ଗଠନ କରୁ, ସେ ଗଠନ ଦୃଷ୍ଟିରୁ ବାକ୍ୟର ରୂପ ତିଆରି ହୁଏ। ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ ବିଭାଗ ହେଉଛି ପ୍ରକାର୍ଯ୍ୟ ବା ଯେଉଁଟାକୁ ଆମେ କହୁଛୁ ଭାବ ବା ଅର୍ଥ। ଯେଉଁ ବାକ୍ୟ ଗୁଡ଼ିକ ଲେଖୁଛୁ, ତା ଦେହରୁ କି ପ୍ରକାରର ଅର୍ଥ ପ୍ରକାଶିତ ହେଉଛି। ତେଣୁ ଅର୍ଥକୁ ନେଇ ବା ଭାବକୁ ନେଇକି, ବାକ୍ୟର ଯେଉଁ ଭାବ ରହୁଛି, ସେ ଭାବକୁ ଆଧାର କରି ଆମେ ତାର ମଧ୍ୟ ବିଭକ୍ତିକରଣ କରିଥାଉ ବା ତାକୁ ବା ଭାଗ ଭାଗ ଆମେ କରିଥାଉ। ତେବେ ବାକ୍ୟର ରୂପ ଯେଉଁ ରହିଲା, ସେ ଦୁଇଟି ଦୃଷ୍ଟିରୁ ତାକୁ ବିଚାରକୁ ନିଆଯିବ। ଗୋଟିଏ ଦୃଷ୍ଟି ହେଉଛି ଗଠନାତ୍ମକ ରୂପ, ଆଉ ଗୋଟିଏ ଦୃଷ୍ଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ, ଯେଉଁଟାକୁ ପିଲାମାନେ ତୁମକୁ ମୁଁ ଏଇଠି ଲେଖିଦେଇଛି, ତୁମେମାନେ ଦେଖ। ବାକ୍ୟର ରୂପ ତାକୁ ଦୁଇ ଭାଗ କରିଦିଆଗଲା। ଦୁଇ ଭାଗରୁ ପ୍ରଥମଟି ରହିଲା ଗଠନାତ୍ମକ ରୂପ ଏବଂ ପରବର୍ତ୍ତୀ ଭାଗଟି ରହିଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ କହିଲେ ପିଲାମାନେ ବୁଝିଲ? ମୁଁ ଆଉ ଥରେ କହିଦେଉଛି। ଗଠନାତ୍ମକ ରୂପ କହିଲେ ଆମେ ବାକ୍ୟକୁ ଯେଉଁ ଗଠନ କରିବା, ତିଆରି କରିବା, କେଉଁ ଶୈଳୀରେ ତିଆରି କରିବା, କେଉଁ ଉପାୟରେ ବାକ୍ୟକୁ ଆମେ ତିଆରି କରୁ, ସେ ବିଭିନ୍ନ ପ୍ରକାର ଉପାୟ ଅଛି। ତେଣୁ ଯେତେ ପ୍ରକାରର ବାକ୍ୟ ତିଆରି ହେଇଛି, ଗଠନ କରାଯାଇଛି, ତାହା କେତେ ଭାଗରେ ବିଭକ୍ତ ହେଇଛି, କେମିତିକା ବାକ୍ୟ ଆମେ ତିଆରି କରିପାରିବା ଗଠନ ଦୃଷ୍ଟିରୁ। ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ କହିଲେ ଯେଉଁଟାକୁ ଆମେ ଭାବ କହୁଛୁ, ସେ ଭାବକୁ ଆଧାର କରି ସେ ବାକ୍ୟ ମଧ୍ୟ କେତେ ପ୍ରକାର ହେଇପାରେ, ତାର ମଧ୍ୟ ବିଭକ୍ତିକରଣ ହେଇଛି, ଆମେ ତାକୁ ଦେଖିବା। ତେବେ ପ୍ରଥମେ ଆମେ ଯିବା ଗଠନାତ୍ମକ ରୂପ। ତେବେ ପିଲାମାନେ ଦେଖ, ଏଠି ଗଠନାତ୍ମକ ରୂପ ମୁଁ ଲେଖିଛି। ଏ ଗଠନାତ୍ମକ ରୂପ ହେଉଛି ଚାରି ପ୍ରକାର। ବାକ୍ୟର ଯେଉଁ ଗଠନାତ୍ମକ ରୂପ ରହିଛି, ତାହା ହେଉଛି ଚାରି ପ୍ରକାର। କ'ଣ କ'ଣ ନା, ଗୋଟେ ହେଉଛି ସରଳ ବାକ୍ୟ। ଆମେ ଯେତେ ଗୁଡ଼ିଏ ବାକ୍ୟ ଲେଖୁ, ତା ଭିତରେ କିଛି ସରଳ ବାକ୍ୟ ଥାଏ। ଆଉ କି ପ୍ରକାର ବାକ୍ୟ ଥାଏ ନା, ଯୌଗିକ ବାକ୍ୟ। ତୃତୀୟରେ ହେଉଛି ଜଟିଳ ବାକ୍ୟ ଏବଂ ଚତୁର୍ଥରେ ହେଉଛି ମିଶ୍ର ବାକ୍ୟ। ତେଣୁ ଆମକୁ ଏଇ ଚାରି ପ୍ରକାର ବାକ୍ୟ ଗଠନ ଦୃଷ୍ଟିରୁ ଜାଣିବାକୁ ପଡ଼ିବ ଯେ ଆମେ ଯେଉଁ ବାକ୍ୟ ଗଠନ କରୁ, ବାକ୍ୟଟିଏ ତିଆରି କରୁ, ଏଇ ଚାରି ପ୍ରକାରର ବାକ୍ୟ ହିଁ ଆମେ ତିଆରି କରିଥାଉ। ଯେତେବେଳେ ଆମେ ବାକ୍ୟଟିଏ ତିଆରି କରୁ ବା ବାକ୍ୟ ଗୁଡ଼ିକ ତିଆରି କରୁ, ସେତେବେଳେ ଏଇ ଚାରି ପ୍ରକାରର ବାକ୍ୟ ହିଁ ଆମେ ତିଆରି କରିଥାଉ। ସେ ଚାରି ପ୍ରକାର କ'ଣ କ'ଣ ନା, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏଇ ଯେଉଁ ଚାରି ପ୍ରକାରର ବାକ୍ୟ, ଇଏ ହେଉଛି ଗଠନ ଦୃଷ୍ଟିରୁ। ତାପରେ ମୁଁ ଆଉ ଟିକେ ପୂର୍ବରୁ ଯେଉଁ କହିଥିଲି ତୁମକୁ, ପ୍ରକାର୍ଯ୍ୟାତ୍ମକ ରୂପ ବାକ୍ୟର ରହିଛି, ଅର୍ଥାତ୍ ଭାବ ଦୃଷ୍ଟିରୁ ଆମେ ବାକ୍ୟକୁ ସେମିତି କେତେ ଭାଗରେ ବିଭକ୍ତ କରିବା ନା, ଭାବ ଦୃଷ୍ଟିରୁ ଆମେ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଦେଖ କ'ଣ କ'ଣ ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରଥମଟି ହେଉଛି ବିବୃତି ସୂଚକ ବାକ୍ୟ। ଦ୍ୱିତୀୟଟି ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତିନି ନମ୍ବରରେ ପ୍ରଶ୍ନ ସୂଚକ ବାକ୍ୟ। ଚତୁର୍ଥରେ ବିସ୍ମୟ ସୂଚକ ବାକ୍ୟ ଏବଂ ପଞ୍ଚମରେ ହେଉଛି ନାସ୍ତି ସୂଚକ ବାକ୍ୟ। ଇଏ ହେଉଛି ପାଞ୍ଚ ପ୍ରକାରର ବାକ୍ୟ। ପିଲାମାନେ ମନେ ରଖ, ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର, କିନ୍ତୁ ପ୍ରକାର୍ଯ୍ୟ ବା ଭାବ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର। ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ଚାରି ପ୍ରକାର ରହିଲା, ସେ ଚାରି ପ୍ରକାର କ'ଣ କ'ଣ ନା, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର। ତାହା ହେଉଛି ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏଇ ଯେଉଁ ଗଠନ ଦୃଷ୍ଟିରୁ ଚାରି ପ୍ରକାର ଏବଂ ଭାବ ଦୃଷ୍ଟିରୁ ପାଞ୍ଚ ପ୍ରକାର, ଏ ବାକ୍ୟ ଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଗୋଟି ଗୋଟି କରି ପଢ଼ିବା, ତାକୁ ଗୋଟି ଗୋଟି କରି ଜାଣିବା। ଗଠନ ଦୃଷ୍ଟିରୁ ପ୍ରଥମେ ଚାରି ପ୍ରକାରର ବାକ୍ୟ କ'ଣ କ'ଣ ରହିଲା ଏବଂ ସେ ବାକ୍ୟ ଗୁଡ଼ିକୁ କେମିତି ତିଆରି ହେବ, କାହାକୁ କେଉଁ ପ୍ରକାର ବାକ୍ୟ କୁହାଯାଏ, ଉଦାହରଣ ମାଧ୍ୟମରେ ଆମେ ତାକୁ ସବୁ ବୁଝିବା। ଏବଂ ତା ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ ଯେଉଁ ବାକ୍ୟ ଗୁଡ଼ିକୁ ଆମେ ତିଆରି କରିଛେ ପାଞ୍ଚ ପ୍ରକାର, ତା ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ବର୍ତ୍ତମାନ ଯେତିକି କହିଲି, ସେତିକିକୁ ତୁମେ ବ୍ୟାକରଣ ଖାତାରେ ଲେଖିକି ରଖିବ ଏବଂ ତାକୁ ମନେ ରଖିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଠନ ଦୃଷ୍ଟିରୁ ବାକ୍ୟ ଯେଉଁ ରହିଛି ଚାରି ପ୍ରକାର, ତାକୁ ବ୍ୟକ୍ତିଗତ ଭାବରେ ଗୋଟିଏ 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 ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ପ୍ରତ୍ୟେକ ବାକ୍ୟକୁ ଗୋଟି ଗୋଟି କରି ପଢ଼ିବା ଏବଂ ବୁଝିବା। ତେବେ ବର୍ତ୍ତମାନ କ୍ଲାସ୍କୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ତାହା ଜାଣିବା। ଧନ୍ୟବାଦ।